ডবল ইঞ্জিন সরকার হায় হায়, ডবল ইঞ্জিন সরকার হায় হায়। ଯେଉଁ ଟ୍ୟାକ୍ସ ପେୟର ମାନଙ୍କର ପଇସା ଯେଉଁ ଖର୍ଚ୍ଚ କରିଛନ୍ତି, ସେଟା କାହା ପଇସା ନୁହେଁ ଆଜ୍ଞା, ଜନସାଧାରଣଙ୍କ ପଇସା। କୋଟି କୋଟି ଟଙ୍କା ଏ ଏକ୍ଜାମ୍ କଣ୍ଡକ୍ଟର ଖର୍ଚ୍ଚ ହୋଇଥାଏ ଏବଂ ତା ସହିତ 20 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥାନ୍ତି। ଆଉ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ସମାଜରେ, ସେଇମାନେ ହିଁ ଏ ପରୀକ୍ଷା ଦିଅନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 26 ମାସରେ, ଏଇ ଯେଉଁ ଅପାରଗ ସରକାର ଅଛି, 26 ମାସରେ 26ଟି ଏକ୍ଜାମ୍ର ପ୍ରଶ୍ନପତ୍ର ଲିକ୍ ହେଲାଣି, ଯେଉଁଟା ଗୋଟେ ଅତି ନିନ୍ଦନୀୟ ଜିନିଷ ଏବଂ ୟା ଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ଏବଂ କ୍ୟାରିୟର ନଷ୍ଟ ହେଉଛି। ତେଣୁ ଏଇ ସବୁ ଜିନିଷରେ, ଏଇସବୁ କ୍ଷେତ୍ରରେ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକ। ଏବଂ ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଛି, ତାହା କୌଣସି ତଳ ସ୍ତରରୁ ଲିକ୍ ହେଉନାହିଁ। କାରଣ ଆପଣ ନିଟ୍ ଏକ୍ଜାମ୍ର ଆପଣ ସେଣ୍ଟର ଦେଖିବେ, ନିଟ୍ର ଛାତ୍ରଛାତ୍ରୀମାନଙ୍କୁ ପଚାରିବେ, ଭୟଙ୍କର ଭାବରେ ଷ୍ଟ୍ରିକ୍ଟରେ ଏକ୍ଜାମ୍ କରାଯାଏ। କିନ୍ତୁ ପ୍ରଶ୍ନପତ୍ର ଲିକ୍ ହେଉଛି ଅଫିସିଆଲ ଷ୍ଟେଜ୍ରୁ। ତେଣୁ ସେଟା ଗୋଟେ ନିନ୍ଦନୀୟ ଜିନିଷ। ଏଥିରେ ସରକାର ସମ୍ପୂର୍ଣ୍ଣ ରୂପରେ ଦାୟୀ। ତେଣୁ ଏଥିରେ ସରକାର ନିଶ୍ଚିତ ଭାବରେ ଚେତିବା ଦରକାର ଏବଂ ନିଟ୍ ଏକ୍ଜାମ୍ର ନେକ୍ସଟ ଡେଟ୍କୁ ତୁରନ୍ତ ଘୋଷଣା କରିବା ଦରକାର ଏବଂ ତା ସହିତ କିପରି ଭାବେ ପ୍ରଶ୍ନପତ୍ର ଲିକ୍ ନ ହେବ, ଏକ ନୂତନ ଟେକ୍ନୋଲୋଜି ସହିତ ପ୍ରଶ୍ନପତ୍ର ସହିତ ପରୀକ୍ଷା କରିବା ଉଚିତ। ଆମ ଭାରତବର୍ଷରେ ନିଟ୍ ଏକ୍ଜାମ୍ ଦେଇକି 2024 ମସିହାରେ ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତାହାକୁ କେନ୍ଦ୍ର ସରକାରଙ୍କ ତରଫରୁ ସିବିଆଇ ତଦନ୍ତ କଲା। ଆଜି ପର୍ଯ୍ୟନ୍ତ ମଧ୍ୟ ସିବିଆଇ ତଦନ୍ତର ରେଜଲ୍ଟ ଆମେ ଜାଣିପାରିଲୁ ନାହିଁ। ପୁଣି ପୁନର୍ବାର 2026ରେ ଏଇ ନିଟ୍ ପରୀକ୍ଷା ଦେଇକି ପିଲାମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। କାହିଁକିନା ତାଙ୍କର ଭବିଷ୍ୟତ ଅନ୍ଧାର। ବାରମ୍ବାର ଏକ୍ଜାମ୍ ଦେଉଛନ୍ତି ପିଲା, ଆଜି କ୍ୱାଲିଫାଇ କରିପାରୁନାହାନ୍ତି ଏବଂ ବହୁ ପରିମାଣରେ ଅର୍ଥ ଖର୍ଚ୍ଚ କରୁଛନ୍ତି, ସରକାରୀ ବେସରକାରୀ ସ୍କୁଲରେ କଲେଜରେ ପାଠ ପଢ଼ୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଛୁଆଙ୍କର ଭବିଷ୍ୟତ ଯେଉଁଭଳି ଭାବେ ଅନ୍ଧାରମୟ ହୋଇଛି, ତାହାରି ପ୍ରତିବାଦରେ ଆମେ ଆଜି ଢେଙ୍କାନାଳ ଜିଲ୍ଲା ତରଫରୁ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲୁ।